ସମର କାଲି ତା ମାମୁଁ ଘରକୁ ଯାଇଥିଲା, ତ ଆଜି ତା ଉପରେ ତାର ଗୋଟେ ଇଣ୍ଟରଭ୍ୟୁ ନିଆ ହେବ, ତ ଏନ୍ଜୟ କର ତା ଇଣ୍ଟରଭ୍ୟୁଟାକୁ ଆଉ। ସମର, କାଲି ତୁ କୁଆଡ଼େ ଯାଇଥିଲୁ? ମାମୁଁ ଘରକୁ। ମାମୁଁ ଘର ତ କେଉଁଠି? ତୋ ମାମୁଁ ଘର ତୋ ମାମୁଁ ଘର ଗାଁ ନା କ'ଣ? ଇସିମେଲପୁର। ଆଉ ତୁ ଯୋଉ ମାମୁଁ ଘରେ କାଲି କେତେ ଟଙ୍କା ଦେଲେ ତତେ? 1003। କଣ 100? 100 ଟଙ୍କିଆ ନୋଟ ନା ପଇସା? କଣ ଦେଲେ? 100 ଟଙ୍କିଆ ପଇସା ଦେଲେ ନା କାଗଜ ନୋଟ? କଣ ଦେଲେ? କାଗଜ ନୋଟ 3ଟା। ଆଉ ଆଉ 4 ଟଙ୍କା। ଓହୋ, 4 ଟଙ୍କା ଦେଲେ। କିଏ ଦୁଇ କିଏ ଦୁଇ ମାନେ 300 4 ଟଙ୍କା ଦେଲେ? 300 4 ଟଙ୍କା ଦେଇଛନ୍ତି। ଆଉ ଖାଇଲୁ କଣ? ଭାତ। କି ତରକାରୀ? ଭାତ ତରକାରୀ ଆଳୁ ଦେଲେ। ଆଳୁ ମାନେ କଣ? ଆଳୁ ଭର୍ତ୍ତା? ଖାଲି ଆଳୁ ଭଜା ଆଳୁ। ଆଉ ତରକାରୀ କିଏ ତରକାରୀ? ତରକାରୀ ଆଳୁ ପଡ଼ିଥିଲା। ଆଉ କଣ ଥିଲା? ମାଛ, ଅଣ୍ଡା, ମଟନ, ଚିକେନ? ସାଧା ସାଧା ତରକାରୀ। ଆଚ୍ଛା ଆଚ୍ଛା, ସାଧା ତରକାରୀ ଦେଇଛନ୍ତି ତତେ। ଆଉ ଆଉ ପୂଜା ବୁଲି ଯାଇଥିଲୁ ନା? ପୂଜା ଦେଖି ଯାଇଥିଲୁ ନା? ନା ନା, ଆଉ ତ ପୂଜା ଜମା ଦେଖି ଯାଇନୁ ଆମ ଗାଁରେ। ଠାକୁର ଜମା ଦେଖିନୁ? ଦେଖିଛୁ। ସେଠି କ'ଣ ଖର୍ଚ୍ଚ କଲୁ? କ'ଣ ଖାଇଲୁ ସେଠି ଯାଇ? କିଛି କିଛି ଖାଇନୁ ସେଠି? ଆଉ ଦୋକାନ କରିନି କି ଠାକୁର ପାଖରେ? ଖାଲି ଯା ଗୁପଚୁପ ଚାଟ, ଆଉ କିଛି ଖାଇନୁ ତୁ? ଏହେ, ଆଉ ତୁ କାଲି ବା ଖାଇଲୁ ଆସି ଗୁପଚୁପ ଏଠି ଘରେ? ଦେଲେ ଖାଇଲୁନି। ଆଉ କ'ଣ କରାଯିବ ପୁଣି? ଆଉ ସେ ଆମ ଯୋଉ କୁକୁଡ଼ା ଥିଲା ତାକୁ କିଏ କ'ଣ କୁଆଡ଼େ ହେଲା? ସେ ବିଲେଇ ଖାଇଦେଲା। କେତେଟା? ପେଣ୍ଠି ରହିଲା, ଗଞ୍ଜା ଖାଇଲା, ପେଣ୍ଠି ରହିଲା। ଆଚ୍ଛା ଆଚ୍ଛା ଆଚ୍ଛା, ଆଉ କ'ଣ? ଆଉ କ'ଣ କହ, ଆଉ କ'ଣ କହ, ଆଉ କ'ଣ ହେଉଛି ଶିଖିଛୁ? କହ, କ'ଣ ଜାଣିଛୁ? କ'ଣ କ'ଣ ଜାଣିଛୁ କିଛି? ହଁ, ଆଉ କ'ଣ ସବୁ ଷ୍ଟୋରି କହ। କ'ଣ ତତେ ତତେ କିଏ ବେଶୀ ଭଲ ପାଏ ଟିକେ? ହଁ, ସୀମା ମା, ସୀମା ମା ଭଲ ପାଏ? ଭଲ ପାଏ ନା ଭଲ ପାଏ ନା ଭଲ ପାଏ? ଆଉ ତୋ ମାମା ପାଏ? ଓହୋ, ତୁ କ'ଣ ଇଏ ଆଜି ଖାଇଛୁ ନା? କ'ଣ ଖାଇଲୁ ଆଜି? କ୍ଷୀର ଚୁଡ଼ା ଗୁଣ୍ଡ ଗୋଳେଇ ପିଇଦେଲୁ? ତୁ ଖାଇପାରୁନୁ? ତ ଚବେଇକି ରୁଟି ଫୁଟି ଖାଇପାରୁନୁ କି? ତୁ ଖାଉଛୁ? ଗାଧେଇକି ଖାଉଛୁ? ଓହୋ, ଆଜି ଆଦି କୁଆଡ଼େ ଗଲା ଏଇଖିଣି? ମାଛ ପାଇଁ ଗଲା। କିଏ କିଏ ଖାଇବ? କିଏ କେତେ ସବୁ ଦେଇଛନ୍ତି? ଆଉ ଯୋଉ ଇଏ, ହଁ କହ କହ, ଯଦି ମୋ ଇଣ୍ଟରଭ୍ୟୁ ଭଲ ଲାଗିଲା ତାହେଲେ ଗୋଟେ ଖା ଖା ଲାଇକ୍ ଲାଇକ୍ ଆଉ ଆଉ ଚ୍ୟାନେଲକୁ ଚ୍ୟାନେଲକୁ ସବସ୍କ୍ରାଇବ୍ ସବସ୍କ୍ରାଇବ୍ କରିଦିଅ କରିଦିଅ। ନମସ୍କାର ନମସ୍କାର। ଦେଖାଇ ଚାଲ ଖାଇ ଚାଲ।